ସ୍ୱାଗତ କରୁଛି ଆଜିର ମିନି ବ୍ଲଗ। ଆଜି ମୁଁ ଆପଣ ମାନଙ୍କୁ ଦେଖେଇବି ଆମର କେତୋଟି ବାଡି ଅଛି। ଏଟା ହେଲା ଫାଷ୍ଟ ବାଡି, ଏଟା ହେଲା ସେକେଣ୍ଡ ବାଡି। ଏଇଠି ଗୋଟେ ଭିଡିଓ ସୁଟିଂ ହେଇଛି, ଆପଣ ମାନେ ଦେଖିଥିବେ। ଏଇ ବାଡି ମାନଙ୍କର ବାଡ ବୁଝା ଯାଇନାହିଁ। ବାଡ ନ ବୁଝା ହେବା କାରଣରୁ ବାଡିରେ ପଶି କିଏ ସବୁ ତେନ୍ତୁଳି ଏବଂ କୋଳି ନେଇ ଯାଇଛନ୍ତି। ମୋର ତ ହାତ ବିନ୍ଧୁଛି, ମୋ ଦେହ ଖରାପ, ଆଉ ବାପାଙ୍କର ତ ବୟସ ହେଇଗଲା, ସେଥିପାଇଁ ବାଡ ବୁଝି ପାରୁନାହିଁ। ମୋ ଦେଇ ପୁଅର ଯୋଉ ବାହାଘର ହେବାର ଥିଲା, ଆମେ ବାହାଘରକୁ ଯାଇପାରିଲୁ। ମୁଁ ତ ତାଙ୍କ ଘରକୁ ଯିବା ବାଟ ଦେଖିନି, ବାପା ଦେଖିଛନ୍ତି, ହେଲେ କଣ ହବ, ଗାଡି ନାହିଁ ବୋଲି ଗଲୁନି। ଏଇଟା ହେଲା ଆମ ଖଳା, ଆଉ ଏଇ ବାଡିରେ ଆମର ସାରୁ ଲଗାଯାଏ। ଆଉ ଗୋଟେ ବାଡି ଅଛି ଯୋଉଠିକି ଆମର ଶୌଚାଳୟ ଅଛି। ଆମ ଖଳା ଭିତରେ ଘର ଚିଆ ହେବା ପାଇଁ ଛଉଣ ଭଙ୍ଗା ହୋଇଅଛି। ଆଜି ମୋ ମା ମାମୁଁ ଘରକୁ ଗଲା, କାହିଁକି ନା କାଲି ମୋ ଆଈମାର ଶ୍ରାଦ୍ଧ ବାର୍ଷିକ। ତାପରେ ମୋ ବାପା ଅଷ୍ଟପହରୀ ପୂଜା ପାଇଁ ବାହାରିଗଲେ। ଆଜି ମୁଁ ଆଉ ପାଗଳ ହୋଇଯାଇଥିବା ଜଣେ ଭଉଣୀ, ଆମେ ଦୁଇ ଜଣ ଘରେ ଅଛୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।